ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ମାହୋଲ। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ସାତ ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନ ମୋହନ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ ପାବୃଟ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଏ। ଏହି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପାବନ କ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ପ୍ରାବୃଟ ରାସ ବୋଲି କୁହାଯାଇଥାଏ। ଏହି ପବିତ୍ର ରାସ ଉତ୍ସବରେ ମହାପ୍ରଭୁ ମଦନମୋହନ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସନ୍ଧ୍ୟାଳତି ପରେ ମୁକ୍ତିମଣ୍ଡପ ଉପରେ ସୁନ୍ଦର ଭାବରେ ଓଡ଼ିଶାର ଉତ୍କଳୀୟ ମାନେ ସାଂସ୍କୃତିକ ସୋଲ ଜରି ଜମ୍ବୁରା ବିବିଧ ରୂପରେ କାରୁକାର୍ଯ୍ୟରେ ସୁନ୍ଦର ଭାବରେ ଝୁଲଣ କୁଞ୍ଜ ନିର୍ମାଣ ହୋଇଛି। ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେହି ପବିତ୍ର ଝୁଲଣ କୁଞ୍ଜରେ ଶ୍ରାବଣ ଶୁକ୍ଳ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ଏହି ଝୁଲଣ ଯାତ୍ରା ମହୋତ୍ସବ ଅନୁଷ୍ଠିତ କରାନ୍ତି। ଏହି ଝୁଲଣ ଯାତ୍ରାରେ ମହାପ୍ରଭୁ ଦୁଇ ପାଶେ ଦୁଇ ସଖି ଆଲଟ ଚାମର ସେବା ନିରେଖି ସେବା ନିରେଖି ମହାପ୍ରଭୁ ସେଠି ସମସ୍ତ ଜୀବକୁ ଆନନ୍ଦ ଦେବାର ଯେଉଁ ପଦ୍ଧତି ଜୀବ ବୃକ୍ଷ ଲତା ଜଳଚର ପ୍ରାଣୀ ଦେଖିବେ ସେ କୁଞ୍ଜରେ ବିବିଧ ପ୍ରକାର ଶୁଆ ସାରି ପାରା ହଳଦୀ ବସନ୍ତଠୁ ଆରମ୍ଭ କରି ମାଙ୍କଡ଼ଠୁ ଆରମ୍ଭ କରି ବିବିଧ ଜୀବ 84 ଲକ୍ଷ ଜୀବମାନଙ୍କୁ ସାଥିରେ ଧରି ମହାପ୍ରଭୁ ଏ ପ୍ରଭୁ ପ୍ରାବୃତ ରାସରେ ରସାୟତ କରିଥାନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଥାଏ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୁତ ଭାବେ ଏହି ଝୁଲଣ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି ଜମ୍ବୁରା ସୋଲ ରଙ୍ଗ ଓ ନୂଆ କନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ସହ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ଝୁଲଣ ବେଦୀରେ ମହାପ୍ରଭୁ ସନ୍ଧ୍ୟା ଆରତୀ ପରେ ଆସି ବିଜେ କରୁଛନ୍ତି। ମଦନ ମୋହନ ମା ଲକ୍ଷ୍ମୀ ଏବଂ ରାଧାରାଣୀ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଭକ୍ତମାନେ ଆସୁଛନ୍ତି, ଆନନ୍ଦର ସହିତ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ମଠ ଆଜି ଉତ୍ସବ ମୁଖର, ଭକ୍ତମାନେ ମଧ୍ୟ ତାକୁ ଦେଖି ଆନନ୍ଦ ଉତ୍ସବ ମନୋଭବ କରୁଛନ୍ତି। ତାହା ଏକ ପରମ୍ପରା ନିଶ୍ଚିତ ବହୁତ ଦିନ ରହିଛି ଏବଂ ଆଜି ମଧ୍ୟ ତା ପାଳନ ହେଉଛି। ଝୁଲପୁଞ୍ଜରେ ନାନା ପ୍ରକାର ପକ୍ଷୀ ଯେଉଁମାନେ କି ସବୁ ବିଲୁପ୍ତ ହୋଇଗଲେଣି, ଶୁଆ ସାରି ପକ୍ଷୀଙ୍କ ସଙ୍ଗେ ସଙ୍ଗେ ତାର ସେମାନେ ସବୁ ଦେବତା, ଦେବତା ରୂପରେ ସେମାନେ ସେ ଝୁଲଣ କୁଞ୍ଜରେ ପ୍ରତିଷ୍ଠିତ, ସେମାନଙ୍କୁ ପ୍ରତିଷ୍ଠା କରାଯାଏ ଏବଂ ସେମାନେ ଗୋଟିଏ ଥର କୁଞ୍ଜରେ ପ୍ରତିଷ୍ଠା ହେଲା ପରେ ସେମାନେ ପୂଜା ପାଇଲା ଭଳି ଭଗବାନଙ୍କ ଉପରେ ଯେଉଁମାନେ ରହନ୍ତି ସେମାନେ ତାଙ୍କ ଦେବତା ନହେଲେ ସେମାନେ ରହିପାରିବେନି। ସେଥିପାଇଁ ମହାପ୍ରଭୁଙ୍କ ସେବାରେ ବିଭିନ୍ନ ପ୍ରକାର ଶୁଆ ସାରି ପାରା ଓ ବିଭିନ୍ନ ପ୍ରକାରର ପକ୍ଷୀ ବିଭିନ୍ନ ପ୍ରକାରର ପଶୁ ସବୁ ରହିଥାନ୍ତି ଏବଂ ସମସ୍ତେ ଆତ ଆଲଟ ଚାମର କରୁଥାନ୍ତି, ଛପନ ଭୋଗ ହୋଇଥାଏ। ଏହିପରି ଭାବରେ ସାତ ଦିନ ପ୍ରକାରେ ସାତ ପ୍ରକାର ଭେଷ ହୋଇଥାନ୍ତି ମହାପ୍ରଭୁ ଏବଂ ଜଗତର କଲ୍ୟାଣ କରିଥାନ୍ତି। ଅନନ୍ୟ ପରମ୍ପରା ଇଏ ଶ୍ରୀକ୍ଷେତ୍ରବାସୀମାନେ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଏହି ଝୁଲଣ ଯାତ୍ରାକୁ ଅପେକ୍ଷାରତ ଥାଆନ୍ତି। ମଠର ବେଶ ଆକର୍ଷଣ ଆସ୍ତେ ଆସ୍ତେ ତ ଏବେ ଲୋପ ପାଇଛି କିଛିଟା ଆକାରରେ, କିନ୍ତୁ ଯାହା ହଉ ପରମ୍ପରା ଲାଗି ରହିଛି ସବୁଆଡ଼େ, ସବୁ ମଠ ବାଡ଼ିରେ ଏଇଟା ପରମ୍ପରା, ନିଆରା ପରମ୍ପରା, ଭାରି ବଢ଼ିଆ ଲାଗୁଛି। ଅତି ସୁନ୍ଦର, ଅତି ସୁନ୍ଦର ବିଷୟ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଝୁଲଣ ଯାତ୍ରା ଦେଖିବା ପାଇଁ ଶ୍ରୀମନ୍ଦିର ସମେତ ମଠବାଡ଼ିମାନଙ୍କରେ ଭକ୍ତଙ୍କ ବେଶ ଗହଳି ପରିଲକ୍ଷିତ ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକା ସୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।